ବାପା, ଆଜି କ'ଣ ତରକାରୀ ହବ କି? ଆଜି ଚିଙ୍ଗୁଡ଼ି ଆଳୁ। ହେଁ? ଆଜି ଚିଙ୍ଗୁଡ଼ି ଆଳୁ ତରକାରୀ ହବ। କ'ଣ କଦଳୀ କାଟିଛ? କଦଳୀ କାଟିଛି, କଦଳୀ, ଆଳୁ, ଚିଙ୍ଗୁଡ଼ି। ଓହୋ, କଦଳୀ, ଆଳୁ, ଚିଙ୍ଗୁଡ଼ି ତରକାରୀ ଆଜି ହବ। ଏଇ ଚିଙ୍ଗୁଡ଼ିଟା ବଛା ହେଇକିରି ହଳଦୀ ଲୁଣ ପଡ଼ିକିରି ରହିଛି। ମସଲା ବାପା ଯୋଗାଡ଼ ଦେଇଛନ୍ତି ଏଇଠି, ଯାଉଛି ବାଟି ଆଣିବି। ବାପା ଆଜି ଚିଙ୍ଗୁଡ଼ି ଆଳୁ କଦଳୀଟା ତରକାରୀ କରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ କଟା ହେଇଯାଇଛି ତରକାରୀ ପାଇଁକା। ଟମାଟୋ ଆଉ ଅଦା ରସୁଣ ପେଷ୍ଟ ହେଇକିରି ଗ୍ରାଇଣ୍ଡରରେ ଥୁଆ ହେଇଯାଇଛି। ଆଉ ଏଠି କଦଳୀ, ଆଳୁ ସବୁ ଥୁଆ ହେଇଯାଇଛି। ଆଜି କଦଳୀ ଆଳୁ ତରକାରୀ ହବ। ଆଉ ଏଠି ଚିଙ୍ଗୁଡ଼ି ମାଛ ବି ବଛା ହେଇକିରି ହଳଦୀ ଲୁଣ ପଡ଼ିକିରି ଥୁଆ ହେଇଯାଇଛି। ଚାଲନ୍ତୁ ଏବେ କରିବା। କଢ଼େଇ ବସିଗଲାଣି ଚୁଲିରେ, ହବ ଆଜି ତରକାରୀ। ଗ୍ୟାସ୍ ତ ନାହିଁ, ଚୁଲିରେ ନିହାତି କରିବୁ, ଆଉ କ'ଣ କରିବା? ଆମର କଢ଼େଇରେ ତେଲ ପଡ଼ିକିରି ପିଆଜ ପଡ଼ିଯାଇଛି। ପାଚିଗଲେ ଟିକେ ପିଆଜ, ଟମାଟୋ ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲାଣି। କାଶ୍ମୀରୀ ରେଡ଼୍ ଚିଲି ଆଉ ଟିକେ ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା ପଡ଼ିବ ତରକାରୀରେ। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା କଢ଼ା ହେଇଯାଇଛି। ତାପରେ ମସଲା ଗୁଣ୍ଡ ଟିକେ ତରକାରୀରେ ପକାଇଲା ବେଳେ ଟିକେ ପାଣିରେ ଭିଜେଇକିରି ଗୋଳେଇକିରି ପକାଇଲେ ତରକାରୀଟା ଭଲ ଭିଜିଯିବ ଆଉ ଟେଷ୍ଟ ବି ଆସିବ। ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀ ପୁରା ରେଡ୍ ରେଡ୍ ହେଇଗଲାଣି। ମସଲା ମସଲି ସବୁ ପଡ଼ିକିରି ପୁରା ମସଲାଟା କଷା ହେଉଛି, ପରଜା ହେଉଛି। ତାପରେ ଆଳୁ କଦଳୀ ପଡ଼ିବ ତା ଦେହରେ। ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀ ହେଇଗଲା ରେଡ଼ି। ଆଉ କଦଳୀ ଆଳୁ ତରକାରୀ ପୁରା ଫୁଟିକିରି ଆମର ରେଡ଼ି। ଦେଖନ୍ତୁ କେମିତି ହେଇଛି। କଦଳୀ ଆଳୁ ଆ ଦେହରେ ଟିକେ ଖାଲି ଚିଙ୍ଗୁଡ଼ି ପଡ଼ିବ। ଆଉ ଆପଣମାନଙ୍କୁ ପ୍ରୋସେସିଂଟା ବି କହିଦେଉଛି କେମିତି ହେବ, କରିକିରି ମୋତେ କହିବେ କମେଣ୍ଟରେ। ଆରେ କୃଷ୍ଣା, କ'ଣ କରୁଛ? କ'ଣ କ'ଣ ଖାଉଛ? ଭାତ, ଡାଲି, ଚିଙ୍ଗୁଡ଼ି ତରକାରୀ। ଏଠି ପାଣି ଖାଉ, ଆଉ ଏଠି ପାଣି ଥୁଆ ହେଇଛି, ଖାଉଛି ତାକୁ। ଆଉ କେମିତି ହେଇଛି? କେମିତି ହେଇଛି? ପୁରା ଟେଷ୍ଟି ହେଇଛି, ଟେଷ୍ଟି ମୋ ଚିଙ୍ଗୁଡ଼ି।